ବିରାଟ ଆନ୍ଦୋଳନ କରିବୁ ଆମେ ଇଞ୍ଚେ ଜମି ଆମ ଓଡ଼ିଶା ଓଟିଆର ଆନ୍ଧ୍ରକୁ କେବେ ପ୍ରବେଶ କରାଇଦେବୁ ଗୋ ବ୍ୟାକ୍ ଆନ୍ଧ୍ରା ଗୋ ବ୍ୟାକ୍ ୱେଷ୍ଟବେଙ୍ଗଲ ଗୋ ବ୍ୟାକ୍ ଝାଡ଼ଖଣ୍ଡ ତ 20-25 ଗୋଟେ ଦଳ ଏକାଠି ହେଇ ଯାଉଛୁ ଷ୍ଟଡି କରିବୁ ପ୍ରକୃତ କ'ଣ ଓଟିଆ ଅଞ୍ଚଳ ଆନ୍ଧ୍ର ପ୍ରବେଶ କରିଛି ନା ନାହିଁ କୋଟା ଦେଇଛି ନା ନାହିଁ ସ୍କୁଲ ଘର କରିଛି ନା ନାହିଁ ରେସନ କାର୍ଡ଼ ଦେଇଛି ନା ନାହିଁ BPL କାର୍ଡ଼ ଦେଇଛି ନା ନାହିଁ ଏବଂ ବାର୍ଦ୍ଧକ୍ଷମତା ଦେଇଛି ନା ନାହିଁ ସବୁ ଷ୍ଟଡି କରି ସରକାରକୁ ରିପୋର୍ଟ ଦେବୁ ବିରାଟ ଆନ୍ଦୋଳନ କରିବୁ ଆମେ ଇଞ୍ଚେ ଜମି ଆମ ଓଡ଼ିଶା ଓଟିଆର ଆନ୍ଧ୍ରକୁ କେବେ ପ୍ରବେଶ କରାଇଦେବୁ ଆମେ ଯାଉଛୁ ସନ୍ଦେହ ଅଛି ଓଡ଼ିଶା ଆମର ଗୋ ବ୍ୟାକ୍ ଆନ୍ଧ୍ର କହିବିନି ହଁ ମୋ ମାଟିରେ ଆନ୍ଧ୍ର ପଶିବ ଆମେ କରିଦେବୁ ଗୋ ବ୍ୟାକ୍ ଆନ୍ଧ୍ରା ଗୋ ବ୍ୟାକ୍ ୱେଷ୍ଟବେଙ୍ଗଲ ଗୋ ବ୍ୟାକ୍ ଝାଡ଼ଖଣ୍ଡ ଏ ତିନିଟା ରାଜ୍ୟ ପ୍ରବେଶ କରିଛି ଗୋଟାଏ ନୁହଁ ନିଶ୍ଚୟ ଗୋ ବ୍ୟାକ୍ କହିବୁ।